ଗାଁ ବାହାରକୁ ଯିବାକୁ ଭରସା ଡଙ୍ଗା ବିପଦସଂକୁଳ ଅବସ୍ଥାରେ ଭଙ୍ଗା ଡଙ୍ଗାରେ ଯାତ୍ରା କରୁଛନ୍ତି ଗ୍ରାମବାସୀ। ଗୋଟିଏ କି ଦୁଇଟି ଗାଁ ନୁହଁ, ପ୍ରାୟ 15 ଖଣ୍ଡ ପଞ୍ଚାୟତ ଲୋକଙ୍କ ଭରସା ସାଜିଛି ଏ ଡଙ୍ଗା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବ୍ରାହ୍ମଣୀ ନଦୀର ତାଳପଦା ସିଲିଂ ଘାଟ ପାରି ହେବାକୁ ନାନାଦି ସମସ୍ୟା ଭୋଗୁଛନ୍ତି ଲୋକେ। ପୂର୍ବରୁ ଲୋକେ ବର୍ଷକୁ 6 ମାସ ନଦୀରେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଥିଲେ, କିନ୍ତୁ 1993ରେ ତଳମୁଣ୍ଡରେ ସମଲ ବ୍ରିଜ୍ ନିର୍ମାଣ ହେବା ପରଠାରୁ ବର୍ଷ ତମାମ ଡଙ୍ଗାରେ ଯାତାୟାତ କରିବାକୁ ପଡ଼ୁଛି। ନଦୀରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଛି, ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ସ୍ଥିତି ଯଥାପୂର୍ବମ ତଥାପରମ। ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଭଙ୍ଗା ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। କ'ଣ କ'ଣ ମୋ ଡଙ୍ଗାରେ ଜିନିଷ କ'ଣ ଯିବ? ମୋର ତ 500 ଟଙ୍କା ଗାଡ଼ି ଯିବ, ଲୋକ ଯିବେ, କିଏ ବେକେ ଗଣ୍ଠିଲି ମୁଠିଲି ଆଣେ ଯିବ, ଆଉ କ'ଣ ଯିବ ମୋ ଡଙ୍ଗାରେ? ସେ ଡଙ୍ଗାରେ ଅସୁବିଧା ପାଉଛି ଟିକେ, ଆଉ ତାକୁ ସିଏ ତାକୁ ଲଢ଼ି ଦେ, ଝୁଲା ବ୍ରିଜ୍ ହଉ ବା ବ୍ରିଜ୍ ହଉ, ଲୋକ ସୁବିଧା ପାଇବେ, ଆମେ କେମିତି ରୋଡ଼ାରେ ଯିବୁ ବୋଲି ଡଙ୍ଗା ଦଦରା ଡଙ୍ଗାରେ ଭୟ କରୁଛି। ତା'ପରେ 10 ଜଣ ହେଲେ ପାର କରୁଛି, ପୁଣି ଘଣ୍ଟେ ଅପେକ୍ଷା କଲେ ସେ ଆଣୁଛନ୍ତି ନେଉଛନ୍ତି। ତେଣୁ ତୁରନ୍ତ ଆପଣ ଯେଉଁମାନେ ଆମେ ମେଡ଼ିକାଲ ଧର ଯାଉଛନ୍ତି, କଲେଜ ଯାଉଛୁ, ବସ୍ ପାଇଁ ଯାଉଛୁ, ବାହାରି ଏତେ ଘଣ୍ଟେ 2 ଘଣ୍ଟା ବସିଲା ପରେ ଏୟାରପୋର୍ଟକୁ ଯାଉଛୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଭଲ ହୁଅନ୍ତା ଯେ ଯଦି ବ୍ରିଜ୍ ହେବ ତ ଭବିଷ୍ୟତ କଥା ଆମେ କହିପାରିବୁ ନା ସରକାର କଥା, କିନ୍ତୁ ଆମେ ଅନୁରୋଧ କରୁଛୁ ଆପଣ ଯଦି ବର୍ତ୍ତମାନ ପାର ଉତ୍ତାର ପାଇଁ ବୋଧେ ଭଲ ଡଙ୍ଗା ଖଣ୍ଡ ବ୍ୟବସ୍ଥା କରନ୍ତେ, ଆମେ ଭାଲି ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ। ନଦୀ ଆରପାଖେ ପବିତ୍ର ନଗରଠାରେ କଲେଜ, ବ୍ୟାଙ୍କ, ଡାକ୍ତରଖାନା ଆଦି ସମସ୍ତ ସୁବିଧା ରହିଛି। ପବିତ୍ର ନଗରଠାରୁ ସଡ଼କ ପଥ ମାଧ୍ୟମରେ ଭୁବନେଶ୍ୱର, କଟକ, କେଉଁଝର, ରାଉରକେଲା ଆଦି ସ୍ଥାନକୁ ସହଜରେ ଯାଇ ହୁଏ, ଫଳରେ ନିଜ ବ୍ୟାଙ୍କ, ଅଫିସ, ସ୍କୁଲ, କଲେଜ ଯିବାକୁ ଡଙ୍ଗାର ସାହାଯ୍ୟ ନେଉଛନ୍ତି ଲୋକେ। ସାମାନ୍ୟ ଝଡ଼ତୋଫାନ ଆସିଲେ ନଦୀରେ ଡଙ୍ଗା ଚାଲେ ନାହିଁ, ଫଳରେ ନାନାଦି ସମସ୍ୟା ଭୋଗନ୍ତି ଲୋକେ। ତେଣୁ ନଦୀରେ ପୋଲ ନିର୍ମାଣ ହେଲେ ତାଳପଦା, ଦୁର୍ଗାପୁର, ଦଲକ, ନାଲମ, କିଆଝର, କଣ୍ଟାପାଳ, ଗୁଣ୍ଡୁରୀ, ରଞ୍ଜନା, ପବିତ୍ରନଗର ଆଦି ଅଞ୍ଚଳର 15 ଖଣ୍ଡ ପଞ୍ଚାୟତବାସୀଙ୍କ ଗମନାଗମନ ସହଜ ହୋଇପାରିବ। ଏନେଇ ବିଡିଓ କହିଛନ୍ତି କ୍ଷେତ୍ର ପରିଦର୍ଶନ କରିବା ପରେ ପୋଲ ନିର୍ମାଣ ପାଇଁ ଯାହା ପଦକ୍ଷେପ ନିଆଯିବ। ପ୍ରସ୍ତୁତି ହଁ କରିଦେବା, କେହି ଦେଖିବାକୁ ନାହିଁ, ଇଲେକ୍ସନ ସରେ ସରିଲା ଆଉ ଭୟଭୀତି ରହୁଛୁ ସମସ୍ତେ ଯାକ, ଯେ ଯିଏ ଛୁଆ ପିଲା ନେଇନା ଯାଉଛି, ଭୟଭୀତି ରହିଲେ ବି ଯିବାକୁ ପଡ଼ିବ, ତ ବାଧ୍ୟ ଯିବାକୁ ନା। ପଞ୍ଚାୟତଙ୍କର 5-6ଟା ପଞ୍ଚାୟତ ଯାଉଛି, ବ୍ରିଜ୍ ଫ୍ରିଜ୍ ହେଇଗଲେ ଆମେ ସୁବିଧାରେ ଚାଲିବୁ, ଯିବା ଆସିବା କରିବୁ, ଏଇ ସିଷ୍ଟମ୍ ରହିଯିବ ଆଉ। ଦେଖନ୍ତୁ, ଯେଉଁଠି ଆପଣ ମୋତେ କହିଲେ ମୁଁ ତ ବର୍ତ୍ତମାନ ହିଁ ଆୱେର୍ ହେଲି, ତ ମୁଁ ବର୍ତ୍ତମାନ ପ୍ରଥମେ ଅନୁଧ୍ୟାନ କରିବି, ଫିଲ୍ଡ ଇନକ୍ୱାରି କରିବାକୁ ମୋର ଇଞ୍ଜିନିୟର ଏବଂ କନ୍ସର୍ନ ପିଓଙ୍କୁ ପଠାଇବି, କ'ଣ ଅବସ୍ଥା ହେଇଛି ଦେଖିବି। ତାପରେ ଏଥିପାଇଁ ରାସ୍ତା ଅଥବା ପୋଲ ବା ଯାହା ବ୍ୟବସ୍ଥା କରାଯାଇପାରିବ, କିମ୍ବା ବୋଟ୍ ବି ଯଦି ହଉ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ, ଏ ବାବଦରେ ମୁଁ ପ୍ରୋଜେକ୍ଟ କରିକି ଆମର ଜିଲ୍ଲା ପ୍ରଶାସନକୁ ଜଣାଇବି। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଝୁଲା ଡଙ୍ଗାରେ 15 ଖଣ୍ଡ ପଞ୍ଚାୟତବାସୀ କରୁଛନ୍ତି ଜୀବନଯାତ୍ରା। ରାଜନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ୟାର ସମାଧାନ କରି ସାଜିଛନ୍ତି ନିରବ ଦଷ୍ଟା। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।